ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ଥାନାର ଚନ୍ଦ୍ରପଡ଼ା ଗ୍ରାମରେ ଦଶହରା ଦିନ ଆରମ୍ଭ ହୁଏ ବଳଦ ନାଚର ପରମ୍ପରା। ଏହି ନିଆରା ବଳଦ ନାଚ ଦେଖିବାକୁ ଆଖପାଖର ପ୍ରାୟ 15 କିଲୋମିଟର ଦୂରରୁ ହଜାର ହଜାର ପୁରୁଷ ମହିଳା ପିଲାପିଲିଙ୍କୁ ଧରି ଏଠାରେ ସମବେତ ହୋଇଥାନ୍ତି। ଏହି ଗ୍ରାମର ମଧ୍ୟସ୍ଥଳୀରେ ପ୍ରାୟ 5 ପୁରୁଷ ଧରି ଚାଲିଆସୁଛି ଏହି ବଳଦ ନାଚର ପରମ୍ପରା। ପ୍ରତିବର୍ଷ ପାର୍ବଣରେ ଉତ୍ସବ ମୁଖରିତ ହୋଇଉଠେ ଏହି ଐତିହାସିକ ପୀଠସ୍ଥଳୀ। ଗ୍ରାମବାସୀମାନଙ୍କର ମିଳିତ ସହଯୋଗ ଓ ଆର୍ଥିକ ସହାୟତାରେ ପରମ୍ପରା ଅନୁଯାୟୀ ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ଗଢ଼ାଯିବା ସହିତ ଖୁବ୍ ଧୁମ୍ଧାମ୍ରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସମ୍ପାଦିତ ହୋଇଥାଏ। ଦଶହରା ଦିନ ଉପରଓଳି ଚନ୍ଦ୍ରପଡ଼ା ଗ୍ରାମର ବିଭିନ୍ନ ସାହି ଓ ଆଖପାଖ ସାହିମାନଙ୍କରୁ ବିଭିନ୍ନ ପ୍ରକାରର ବାଦ୍ୟ ଲୋକନୃତ୍ୟ ସହିତ ବଳଦମାନଙ୍କୁ ବିଭିନ୍ନ ରୂପରେ ସାଜସଜ୍ଜା କରି ବିରାଟ ପଟୁଆରରେ ପ୍ରତିଯୋଗିତାମୂଳକ ଭାବରେ ଦେବୀଙ୍କ ନିକଟସ୍ଥ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତି, ଠିକ୍ ଯେପରି ଦୋଳ ମେଳନରେ ଠାକୁର ବିଜେ କରନ୍ତି। ସେହି ପଡ଼ିଆ ମଧ୍ୟରେ ପ୍ରାୟ 20ରୁ 25ଟି ସୁସଜ୍ଜିତ ବଳଦଙ୍କ ଦ୍ୱାରା ମୁନିବ ବିଭିନ୍ନ ଭଙ୍ଗୀରେ ନାଚ କରାଇ ଚଳାଇଥାନ୍ତି। ପଛକୁ ପଛ ଚାଲିଥିବା ଆକର୍ଷଣୀୟ ଏହି ବଳଦମାନଙ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଚାରିପାଖରେ ରୁଣ୍ଡ ହୋଇଥାନ୍ତି। ସେ ଚାଲିଗଲେ ସବୁ ଆମେ ତାଙ୍କ ଛୁଆ ଆମେ ସେଇ ବଳଦ ନାଚ କରିକି ଚାଲି। କ'ଣ ପାଇଁ ବଳଦ ନାଚ? ଇଏ ମାଆଙ୍କର ଗୋଟେ ରହିଛି, ତାର ପରମ୍ପରା ରହି ଆସୁଛି ଆଉ। କ'ଣ ଯେତେ କ'ଣ ଲାଭ ହୁଏ? ଲାଭ ମାଆଙ୍କ ଆମେ ଯାହା ଲାଭ ଏଇସବୁ ଖୁସି ରହିଛି, ଚାଷବାସ ଆମର ବି ଭଲ ହେଉଛି ମାଆଙ୍କ ଆଶୀର୍ବାଦ। ଆଉ ଏଇ ବଳଦ ସବୁ ତ ବଳଦ ସମସ୍ତଙ୍କର ବୁଡ଼େଇ ଦେଲେଣି, ଆମେ ଗୋଟେ ଗୋଟେ ରଖିଛୁ ବଳଦ ଆମ ଗାଁ। କିଛି କିଛି ଜାଗାରେ ତାକୁ ଦେଖୁଥିଲେ ଯେ ବଳଦ ସବୁ ପଡ଼ି ଯାଉଛନ୍ତି, ତାକୁ ଅମାନସିକ ଭାବେ ତାକୁ ମାନେ ପକାଯାଉଛି ପଡ଼େ ନା ପଡ଼ି ଯାଉଛନ୍ତି ବଳଦ, ତାଙ୍କର ଦେଉନାହାନ୍ତି ପଡ଼ି ଯାଉଛନ୍ତି ଆଉ ଆପେ ବଦମାସ କରିବି ଆମେ କ'ଣ କରିବା? ଇଏ ତ ମାନେ ଲାଭ କ'ଣ ଲାଭ ଏଥର କ'ଣ ଏ ଖୁସି ଆମର ଆଉ ମାଆଙ୍କ କତରେ ଭଲ। ମୁଁ ବୌଦ୍ଧରୁ ଆସି ଏ ପରମ୍ପରା 200 ବର୍ଷର ପରମ୍ପରା ଏ ପାଖପାଖର କେଉଁଠି ଓଡ଼ିଶାରୁ ମୁଁ ଦେଖିଲେ ପାଇନି, କେବଳ ଏଇଠି ହୁଏ ବୋଲି ମୁଁ ବହୁତ ଦୂରରୁ ଆସିଛୁ, ସାଙ୍ଗସାଥିଙ୍କ ସହିତ ଆସିଛୁ। ଏଠି କେବଳ ହେବାର କାରଣ ମୁଁ ଯାହା ଶୁଣିବାକୁ ପାଇଛି ଆଗରୁ ଏଠି ପୁରୁଷ ଲୋକଙ୍କ ପାଖରୁ, ଯଦି ଚାଷ ଭଲ ହେବା ପାଇଁ ଆଜି ଏଠି ବଳଦ ନାଚ କରନ୍ତି, କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ଏ ଜାଗାର ପରମ୍ପରାଟା ବଦଳି। କେମିତି ଲାଗୁଛି ଆଜି ବର୍ଷା ସତେ ବି ଆଜି ବଳଦ ନାଚ ହେଉଛି, କେମିତି ଲାଗୁଛି? ଭଗବାନଙ୍କ ଆଶୀର୍ବାଦ, ଏଠି ବର୍ଷା ହେବାର ଚାନ୍ସ ଲାଗୁନି, ବହୁତ ଭଲ ଲାଗୁଛି। ଚଳିତ ବର୍ଷ ଏହି ବଳଦ ନାଚରେ ପ୍ରାୟ 20ଟି ବଳଦ ଭାଗ ନେଇଥିଲେ। ତେବେ ଏଠାରେ ସମସ୍ତ ବଳଦ ମାଲିକମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। ଚଳିତ ବର୍ଷ ସଭାପତି ବୁଦ୍ଧିରାମ ଦାସଙ୍କ ଦ୍ୱାରା ପରିଚାଳିତ ପାରମ୍ପରିକ ବଳଦ ନାଚ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି।